ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ ଏକ ଏପରି ବିଷୟବସ୍ତୁ ନେଇ ଆସିଛୁ, ଯାହାକି ସମସ୍ତ ଡାଏରୀ ଫାର୍ମର, ଛୋଟ ଫାର୍ମର ହେଉ ବା ବଡ଼ ଫାର୍ମର ହେଉ, ସମସ୍ତେ ଜାଣିବା ପାଇଁ ଚାହାନ୍ତି, ଦେଶୀ ଗାଈ କିମ୍ବା ଜର୍ସି ଗାଈ କେଉଁ ଗାଈଟି କରିଲେ ଅଧିକ ଫାଇଦା ଦେଇଥାଏ, କ୍ଷୀର ଅଧିକ କେଉଁ ଗାଈଟି ଦେଇଥାଏ, ମେଣ୍ଟେନାନ୍ସ କଷ୍ଟ କାହାର କମ୍ ଏବଂ ସବୁଠାରୁ ବଡ଼ କଥା କି ଲଙ୍ଗ ଟର୍ମ ବା ଫ୍ୟୁଚରରେ କେଉଁ ଗାଈଟି ଅଧିକ ମାତ୍ରାରେ ଲାଭ ବା ଫଳପ୍ରଦ କରିଥାଏ। ତ ଆଜି ଆମେ କଥା ହେବା କି ଦେଶୀ ଭେସ୍ ଜର୍ସି ଗାଈର ପୁରା ପାର୍ଥକ୍ୟ ଦେଖିବା, କେଉଁଥିରେ ନା ମିଲ୍କ, ହେଲ୍ଥ, କ୍ଲାଇମେଟ୍, ବ୍ରିଡ଼ିଂ ଏବଂ କେଉଁ ଗାଈଟି ଅଧିକ ମାତ୍ରାରେ ପ୍ରଫିଟ୍ ଦେଇଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି ଏବଂ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓଟିକୁ ଯଦି ପସନ୍ଦ ଥିବ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। କ'ଣ ପାଇଁ ନା ଆମ ଚ୍ୟାନେଲରେ ଏହିପରି ମିଳିଥାଏ ଫାର୍ମିଂ ରିଲେଟେଡ୍ ଭିଡ଼ିଓ ଏବଂ ଦେଶୀ ଷ୍ଟାଇଲରେ ନଲେଜ। Do subscribe. ତ ସବୁଠାରୁ ପ୍ରଥମେ ଆମେ କଥା ହେବା କି ମିଲ୍କ ପ୍ରଡକ୍ସନ୍। କ'ଣ ପାଇଁ ନା ସମସ୍ତେ ମିଲ୍କ ପାଇଁ ହିଁ ଗୋଟିଏ ଗାଈଟିକୁ ରଖିଥାନ୍ତି। ତ ଜର୍ସି ଗାଈଟି ଗୋଟିଏ ଫରେନ୍ ବ୍ରିଡ୍ ଏବଂ ଏହାର ମିଲ୍କର ଆଭରେଜ କାପାସିଟି 15ରୁ 25 ଲିଟର ପର୍ ଡେ, କିନ୍ତୁ ଏହାକୁ ଅଧିକ ଫିଡ୍ ଏବଂ କେୟାର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଦେଖିବା ଆମେ ଦେଶୀ ଗାଈ, ଯାହାକି ଗିର୍, ସାହିୱାଲ ଏବଂ ଥାରପକର। ଏମାନେ ଗୋଟିଏ ଗୋଟିଏ ଦେଶୀ ଗାଈ। ଏମାନଙ୍କ ପାଖରୁ ଆମେ ପ୍ରାୟ ଗୋଟାଏ ଦିନରେ 8ରୁ 12 ଲିଟର ଭିତରେ କ୍ଷୀର ପାଇପାରିବା। ତ କ୍ୱାଣ୍ଟିଟିରେ ଜର୍ସି ଗାଈ ଜିତିଗଲା। ବର୍ତ୍ତମାନ କଥା ହେବା କି କ୍ୱାଲିଟିରେ କାହାର କିପରି ରହିଛି। ଜର୍ସି ଗାଈର କ୍ଷୀର ଏ ୱାନ୍ ଟାଇପ୍ର ରହିଛି, ଯେତେବେଳେ ଦେଶୀ ଗାଈର କ୍ଷୀର ଏ ଟୁ ଟାଇପ୍ର ରହୁଛି। ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ ଏବଂ ତା ସହ ଅର୍ଗାନିକ ଡାଏରୀ ମାର୍କେଟରେ ମଧ୍ୟ ଅଧିକ ଡିମାଣ୍ଡ ରହୁଛି। ଏ ଟୁ ମିଲ୍କର ପ୍ରାଇସ୍ ଯେତେବେଳେ 80ରୁ 120 ପ୍ରତ୍ୟେକ ଲିଟର ପିଛା ରହୁଥାଏ, ସେତେବେଳେ ଏ ୱାନ୍ ମିଲ୍କର ପ୍ରାଇସ୍ ପ୍ରାୟ 40ରୁ 60 ଟଙ୍କା ଭିତରେ ରହିଥାଏ। ବର୍ତ୍ତମାନ କଥା ହେବା କି କଷ୍ଟ ଆଣ୍ଡ ଫିଡ୍ ବିଷୟରେ। ଜର୍ସି ଗାଈକୁ ରଖିବାକୁ ଟିକେ କଷ୍ଟ ଅଧିକ ପଡ଼ିଥାଏ, ଯେପରିକି ହାଇ ପୋଟେନ୍ସିଆଲ ଫିଡ୍ ଦରକାର ହୋଇଥାଏ, ଭ୍ୟାକ୍ସିନେସନର ଆବଶ୍ୟକତା ମଧ୍ୟ ରହିଛି। ତା ସହିତ ଏମାନଙ୍କୁ ଗରମ କ୍ଲାଇମେଟରେ ଅଧିକ ଦିକ୍କତ ଆସିଥାଏ। ସେହିପରି ଦେଶୀ ଗାଈକୁ ଆପଣମାନେ ଲୋକାଲ ଏନଭାରମେଣ୍ଟ, ଲୋକାଲ ପରିବେଶରେ ତାଙ୍କର ରହିବାର ଅଭ୍ୟାସ ଅଛି। ସେମାନେ ଶୁଖିଲା ଘାସ, କୁଟା, ଚାରା ଏବଂ ସାଧାରଣତଃ ପରିବେଶରେ ଯାହା ମିଳୁଛି, ସେହି ସବୁ ଖାଇ ମଧ୍ୟ ସର୍ଭାଇଭ କରିପାରିବେ। ଯଦି ଆମେ ଗୋଟିଏ ମାସରେ ଖର୍ଚ୍ଚ ଦେଖିବାକୁ ଗଲେ, ଜର୍ସି ଗାଈର ଆଭରେଜ ମେଣ୍ଟେନାନ୍ସ ପାଖାପାଖି 4000ରୁ 6000 ପର୍ଯ୍ୟନ୍ତ ହୋଇଥାଏ, ଯେତେବେଳେ ଆମେ ଦେଶୀ ଗାଈକୁ ଦେଖିବା, ସେଥିରେ 2000ରୁ 3500 ଭିତରେ ଆସିଥାଏ। ବର୍ତ୍ତମାନ ଦେଖିବା ବ୍ରିଡିଂ ଆଣ୍ଡ ଲାଇଫ ସ୍ପାନ୍। ଦେଶୀ ଗାଈର ଜୀବନ କାଳ 12ରୁ 15 ବର୍ଷ ହୋଇଥିବା ବେଳେ, ଯେତେବେଳେ କି ଜର୍ସି ଗାଈର ଜୀବନ କାଳ 6ରୁ 8 ବର୍ଷ ମଧ୍ୟରେ ହୋଇଥାଏ। ସେହିପରି ଆମେ ଦେଶୀ ଗାଈକୁ ଫ୍ୟୁଚରରେ କ୍ରସ୍ ବ୍ରିଡିଂ ମଧ୍ୟ କରିପାରିବା, ଯାହାକି ଗିର୍ ଗାଈ ଏବଂ ସାହିୱାଲ ବ୍ରିଡ ମାନଙ୍କ ଠାରେ ଅଧିକ ମାତ୍ରାରେ ଦେଖାଯାଏ। ସାହିୱାଲ ଏବଂ ଗିର୍ ମାନଙ୍କର ଡିମାଣ୍ଡ ମଧ୍ୟ ଅଧିକ ରହିଥାଏ। ଭାରତ ଭିତରେ ମଧ୍ୟ ଅଛି ଏବଂ ଭାରତ ବାହାରେ ମଧ୍ୟ ଏମାନଙ୍କର ଡିମାଣ୍ଡ ଅଧିକ ଥାଏ। ଦେଶୀ ଗାଈ ମାନଙ୍କୁ ଦେଖିବାକୁ ଗଲେ ସମସ୍ତ କଣ୍ଡିସନକୁ ଇଜିଲି ହ୍ୟାଣ୍ଡେଲ କରିବାକୁ କ୍ଷମତା ରଖିଥାନ୍ତି। ଏମାନଙ୍କୁ କିଛି ଆମର ଟ୍ରେଡିସନାଲ ଆୟୁର୍ବେଦିକ ମେଡିସିନରେ ମଧ୍ୟ ଭଲ ହେଇଯାଇଥାନ୍ତି, ଯାହାର ଖର୍ଚ୍ଚ ମଧ୍ୟ ବହୁତ କମ ହୋଇଥାଏ। ତେଣୁକରି ଆପଣମାନେ ଯଦି ଗାଁରେ ବା ରୁରାଲ ଏରିଆରେ ଫାର୍ମିଂ କରୁଛନ୍ତି, ଯେଉଁଠାରେ କି ଅଧିକ ହାଇ ଏଣ୍ଡ ଭେଟ୍ ସର୍ଭିସ ଉପଲବ୍ଧ ନାହିଁ, ସେହି ସ୍ଥାନରେ ଆପଣମାନେ ଯଦି ଦେଶୀ ଗାଈ ଫାର୍ମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ। ମାର୍କେଟରେ ଏବେ ବି ମଧ୍ୟ ଏ ଟୁ କ୍ଷୀରର ଅର୍ଗାନିକ ଫାର୍ମିଂର ଡିମାଣ୍ଡ ଅଧିକ ବଢ଼ୁଅଛି ଏବଂ ତା ସହିତ ଲୋକମାନେ ସିଧା ଦେଶୀ କ୍ଷୀରକୁ ଫାର୍ମରୁ ହିଁ ମଗେଇବାକୁ ପସନ୍ଦ କରୁଛନ୍ତି। ତ ବର୍ତ୍ତମାନ ଦେଖିବା କ'ଣ ଆପଣ ରଖିବେ। ଯଦି ଜର୍ସି ଗାଈ ରଖୁଛନ୍ତି ବା ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଅଧିକ ମାତ୍ରାରେ ମେଣ୍ଟେନାନ୍ସ କରିବା ପାଇଁ ଗୋଟିଏ ଭଲ ସେଟଅପ୍, ତା ସହିତ ଅଧିକ କଷ୍ଟ ରଖିବା ଆବଶ୍ୟକତା। ଯଦି ଆପଣ ଲଙ୍ଗ ଟର୍ମ ପାସିଭ୍ ଇନକମ୍ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେଶୀ ଗାଈ ରଖିପାରିବେ, ଯାହାକି ଗୋଟିଏ ଦେଶୀ ଗାଈ ଆପଣଙ୍କୁ କମ୍ ଖର୍ଚ୍ଚରେ ଏବଂ କମ୍ ରିସ୍କରେ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଗାଈଟି ଭଲ ଆପଣଙ୍କ ଏରିଆ ଏବଂ ବିଜନେସ୍ ପାଇଁ ପରଫେକ୍ଟ ଲାଗୁଛି, ତାହା ଆମକୁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କଲ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।